ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଉ ମୁଁ ତ ଟିକେ ମାନେ ଭଲ ଅଛି, ବେଶୀ ବି ଭଲ ନାହିଁ। ଆଉ ଆଜି ଶୁଭ ଅକ୍ଷୟ ତୃତୀୟାରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଜୟ ମା ଲକ୍ଷ୍ମୀ। ତ ଆଜି ଦିନରେ ତ ସବୁ କରାହୁଏ, ମାନେ ଜମିରେ ଯେଉଁ ଚାଷ କାର୍ଯ୍ୟ ପାଇଁ ଶୁଭ ପକାଯାଏ, ତ ଆମର ତ କରାହେଉନି ଚାଷବାସ କିଛି, ତ ଆମର କିଛି କରାହେଇନି। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ସବୁ କ'ଣ କ'ଣ କଲି ସବୁ, ଆଉ ସକାଳୁ ସକାଳୁ କାମ ତୁମେ ସବୁ ସାରିବି। ଏବେ ବର୍ତ୍ତମାନ ଆସିକି ସତି ଆମ ଘରେ ଉତ୍ପାତ ହେଉଛନ୍ତି ନା ରେ? ଏଇଠି ଦେଖ ଫିଙ୍ଗର କିଏ ଖାଏ, କ'ଣ ଖାଏ? ତା ପାଖକୁ ଚାଲ, ପାଠ ପଢା ଚାଲ, ପାଠ ସରିଲା କି ସତି? ତ ମୁଁ ତ ମୁହଁ ମେକଅପ୍ କରିଦେବି, ମୋତେ ଟିକେ ମୋ ମୁହଁଟା ତ ଟିକେ ଭଲ ହେଇନି, କୁଆଡ଼େ ହେଇଛି ଘର ଭଲ ହେଇନି ତ। ଆଇବ୍ରୋ କାଇଁ ବନେଇଲ? ମୋତେ ଆଇବ୍ରୋ ହେଇନି। ଶ୍ରୁତି ମାମା, ତମେ କ'ଣ କରୁଛ? ଏଇଟା କ'ଣ ରାନ୍ଧୁଛ? କ'ଣ ରାନ୍ଧୁଛ ଦେଖି ନା? ମସଲା ଦେଇକି କାଶ ହେଉଛି, କଲରା ଭାଜୁଛ, ତମେ ରାନ୍ଧୁଛ, ଝୋଳ କରୁଛ, ଭେଣ୍ଡି, ଏଇଟା କ'ଣ? ତମକୁ କିଏ ରାନ୍ଧିବା ପାଇଁ କହିଛି ଏତେ ସବୁ? କ'ଣ ହେଲା? ଓ ମାଆର ଦେହ ଖରାପ ଅଛି ବୋଲି ରାନ୍ଧି ଦେଉଛ? ହଁ, ଭଲ ଲାଗିବ ତ, ଟେଷ୍ଟି ଟେଷ୍ଟି। ହଁ, ଭେରି ଗୁଡ଼। ଆଉ ଏଠି କ'ଣ କ'ଣ ପଡ଼ିଛି ସବୁ ମସଲା? କ'ଣ କ'ଣ ମସଲା ପଡ଼ିଛି? କ'ଣ ମସଲା ପକେଇଛ ହେଲେ ଭିତରେ? ଚନା ମସଲା ଆଉ ଆଟେନ୍ ମସଲା।
ୱାଓ ଆଚ୍ଛା ସବୁ ଜାଣିଦେଲ, ସବୁ ମସଲା ଜାଣିଛ ତୁମେ, ଆଉ ରାନ୍ଧୁ ରାନ୍ଧୁ ବି କରି ଜାଣିଛ। ହଁ ଆଉ ତୁମ ପାଠ କିଏ ପଢ଼ିବ? ପାଠ ଟିକେ ପଢ଼ିଦେଲ, ଆଣ୍ଟୁ ଡାକ ଡାକ ତ ପଦାକେ ଶିଖିଯାଉ ଯେ। ଓ ମସଲା ହାତ ହେଇଯାଉ ନା, ସେଥିପାଇଁ ଛିଙ୍କ ଆସୁଛି। ୱାନ୍ ଟୁ ଥ୍ରୀ ଫୋର୍ ଫାଇଭ୍ ସିକ୍ସ ସେଭେନ୍ ଏଇଟ୍ ନାଇନ୍ ୱାନ୍ ଜିରୋ ଟେନ୍। ୱା ଭେରି ଗୁଡ଼ ଭେରି ଗୁଡ଼। ତାପରେ ଇଲେଭେନ୍ ତାପରେ ଜାଣି ଟ୍ୱେଣ୍ଟି ପରେ ଟ୍ୱେଣ୍ଟି ପାଠ ଆଉ ଏଇଟା କ'ଣ ଚା ବନଉଛ କି? ଚା ଟିକେ ଦିଅ ମୋତେ। ଫ୍ରେଣ୍ଡସ୍ ଫାଇନାଲି ଶ୍ରୁତି ମାମା ଦେଖିପାରୁଥିବେ ଏଠି ରୋଷେଇ କାମରେ ଲାଗିଛି, ସେ ତା'ର ଖେଳୁଛି। ଆଉ ମୁଁ ଯେହେତୁ ରୋଷେଇ ମାନେ କଲାବେଳକୁ ସେ ବି ଆସିକି କହୁଛି, ମାନେ ଅରିଜିନାଲ ଯେହେତୁ ମସଲା ଗୁଣ୍ଡ ଦିଅ ମୋତେ, ମୁଁ ମସଲା ମାନେ ପକାଇବି ତରକାରୀ କରିବି। ଆଉ ମୋର ଦେହ ଖରାପ କହିକି ସେ କହୁଛି ତୁମେ ମା ଶୋଇଥାଅ, ମୁଁ ତୁମକୁ ରାନ୍ଧୁ ରାନ୍ଧୁ କରିକି ଦେବି ଆଉ ସବୁ ବନେଇକି ଦେବି କହୁଛି। ଆଉ ମାମା କେତେ କାମ କରିଦେଉଛନ୍ତି ମଛ କହିଦିଅ ତ, ଆସ ଆମ ଘରକୁ କିଏ ରୋଷେଇ କରିକିରି ମୁଁ ଦେବି ଖାଇବ ସମସ୍ତେ। ହଁ କ'ଣ ରାନ୍ଧିକି ତମେ ଏଇ କଲରା ରାନ୍ଧିକି ଦେବ ଯେ କିଏ ଖାଇବ? ହଁ ମାମା ତମକୁ ଆଉ ଗୋଟେ ପାଠ ପଚାରିବି କହିଲ, ଆମ ଜାତୀୟ ପଶୁ କିଏ? ଜାତୀୟ ପଶୁ କିଏ? ପଶୁ ହଁ, ଜାତୀୟ ପକ୍ଷୀ ସିନା ମୟୂର, ଜାତୀୟ ପଶୁ ହଁ ଭେରି ଗୁଡ଼। ଆଉ ଜାତୀୟ ଫୁଲ? ହଁ ଭେରି ଗୁଡ଼। ଆଉ ଜାତୀୟ ଖେଳ କ'ଣ? ଆଉ ଜାତୀୟ ଫଳ? ହଁ ମ୍ୟାଙ୍ଗୋ କହିଲେ କ'ଣ କି, ମୁଁ ତ ଜାଣିନି, ଭେରି ଗୁଡ଼। ଆଉ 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 କ'ଣ ଆଉ କ'ଣ, ଆମ ଜାତୀୟ ପିତା? ଭେରି ଗୁଡ଼। ୱାଟ୍ ଇଜ୍ ୟର୍ ଫାଦର୍ ନେମ୍? ହଁ ଚାଏ ହେଇଗଲା, ଦିଅ ସୁତି ମାମାର ଚା ଦେଖନ୍ତୁ, ହେଇଗଲା ରେଡ଼ି, ଭାରି ଟେଷ୍ଟି ଲାଗୁଛି। ଆଉ ଆଉ ତୁମ ଦେଶର ନାମ କ'ଣ? ଆମ ଦେଶର ନାମ କ'ଣ? ଆମ ଦେଶର ନାମ କ'ଣ? ଆମ ରାଜ୍ୟର ନାମ? ଆମର ଆଜି ଫାଇନାଲି ଦେଖନ୍ତୁ, ମୁଁ ଗୋଟେ କଲରା କାଟିକି ଏବେ ଦେଖନ୍ତୁ କେମିତି ଭାଜିବି। ଆଉ କଲରାକୁ ପ୍ରଥମେ ମୁଁ ହଳଦୀ ଲୁଣ ଦେଇକି ଗୋଳେଇକି ଦେଇଦେଲି, ତା ପିତା ଅଂଶ ଟିକେ କମିଯିବ। ଭେଣ୍ଡିକୁ ଟିକେ ଛୋଟ ସାଇଜ୍ର କାଟିକି ଦେଇଛି, ଦେଖିବା ଏମିତି କ'ଣ ଲାଗିବ। ଟିକିଏ ହଳଦୀ ଗୁଣ୍ଡ ଦେଇକି ଆଉ ଲୁଣ ଦେଇକିନା ମୁଁ ଟିକିଏ ଗୋଳେଇକିନା ରଖିଥିଲା, ତା'ର ପିତା ଅଂଶଟା ଯେହେତୁ କମିଯାଏ।
ଟମାଟୋ ଭେଣ୍ଡି କାଟିକି ରଖିଛି, ଭେଣ୍ଡିକୁ ଟିକେ ଭାଜିବା ଏବେ। ଆଉ ଏଠି ମୁଁ ତେଲ ବି ପକାଇ ସାରିଲିଣି। ସୋରିଷ ମାନେ ଫୁଟଣ ଆଉ ଶୁଖିଲା ଲଙ୍କା ଦେଲି। ତମର କ୍ଷୀରଟା ବସାଇଥିଲି ତ ଟିକେ ଉତରିଗଲା, ମଜା ଘଟିଲା ବେଳେ। ବନ୍ଦ କରିଦେବି ଟିକେ। ଫାଇନାଲି ଶାଗ ଆମର ଏତିକି ସବୁ ପଡ଼ିବ ଭେଣ୍ଡିରେ ଏବେ। ଆକ୍ଚୁଆଲି ମୁଁ ଭାବୁଥିଲି ଭେଣ୍ଡି ଶାଗ ଅଲଗା ଭାଜିବି, କିନ୍ତୁ ଭେଣ୍ଡିଟାକୁ ଅଲଗା ଭାଜିବି ଭାବୁଥିଲି, କିନ୍ତୁ ଶାଗଟା ଟିକେ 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 କେତେ ଶାଗ ପୁଣି ଭେଣ୍ଡି ପୁଣି ଏପଟେ ଭାଜିବି କଲରା ଆମ୍ବ ଚଟଣି ହେଇଯାଏ ତ ପଖାଳ ସାଙ୍ଗେ ଖିଆଯିବ, ସେଥିପାଇଁ ମୁଁ ଗୋଟା ଗୋଟେ ଆଇଟମ୍ ବନେଇ ଦେଉଛି। ଆମ୍ବ ଫାମ୍ବ ଯେହେତୁ ଖାଇଲେ ଆଉ ଇଚ୍ଛା ହୁଏନି ଏତେ ଆଇଟମ୍ ଖାଇବା ପାଇଁ। ପାଇଁ ତେଲ ଗରମ ହେଇଗଲାଣି, କଲରା ପାଇଁ ପିଆଜ ମାରି ଦେଉଛି ବର୍ତ୍ତମାନ।
ଏଇଟା ହେଲା ଆମର ଯେଉଁଟାକି ଆମ୍ବ ଚଟଣି, ମୁଁ ଏଇଟା ସେୟାର କରିପାରିଲିନି ମାନେ ଭିଡ଼ିଓରେ, ସେଇଟା ସକାଳୁ ବନେଇ ସାରିଲିଣି ମୁଁ ଆଗ। ପିଆଜ ପଡ଼ିଛି, ଶୁଖିଲା ଲଙ୍କା, ତା'ପରେ ଏଠି ଲୁଣ, ଆଉ ଏଇ ଯେଉଁ ଗ୍ରୀନ୍ ଗ୍ରୀନ୍ ଟିକେ ଟିକେ ଯେଉଁ ଦେଖାଯାଉଛି ଏଇଟା ହେଉଛି ପୋଦିନା ପତ୍ର ପଡ଼ିଛି, ଯେଉଁଟାକି ଟେଷ୍ଟ ବଢ଼ିଆ ଲାଗିବ ଆଉ ଦେହ ପାଇଁ ବହୁତ ଭଲ। ମୋତେ ତ ପୋଦିନା ପତ୍ର ଜମା ଭଲ ଲାଗେନି, କିନ୍ତୁ ଯେହେତୁ ଦେହ ପାଇଁ ଭଲ ସେଥିପାଇଁ ମୁଁ ବନେଇଲି। ଯେହେତୁ ଗୋଟେ ହଳଦୀ ଲଙ୍କା ଗୁଣ୍ଡ ମାନେ ଲଙ୍କା ଗୁଣ୍ଡ ସରି ଲୁଣ ପଡ଼ିଯାଇଥିଲା, ତ ଟିକେ ହାଲକା ଚିକେନ୍ ମସଲା ଟିକେ ପକେଇଲେ ସ୍ମେଲ୍ଟା ଭଲ ହୁଏ। ତା'ପରେ ଲୁଣର ପାଣି ମାନେ ଲୁଣ ଅଂଶଟା ପଳେଇ ଯାଇଛି, ଟିକେ ଲୁଣ ଖାଲି ପକେଇଦେଲି ମୁଁ। ଦେଖିପାରୁଛେ ଏମିତି ପ୍ରୋସେସ୍ରେ ହିଁ କଲରା ଭାଜିଲେ ମାନେ ପିତା ଲାଗେନି, ଯେତେ ବି ପିତା ଥାଉ ମାନେ ପିତା ଅଂଶ ବହୁତ କମିଯାଇଥାଏ। ଯେହେତୁ ପିତାଟା ବି ଖାଇଲେ ଦେହ ପାଇଁ ଭଲ, କିନ୍ତୁ ବେଶୀ ପିତା ତ ମୋତେ ଜମା ଭଲ ଲାଗେନି। ଫାଇନାଲି ଏଠି ମୋର ଶାଗ ବି ରେଡ଼ି ହେଲାଣି, ଏତେ କଲରାଟା ମାନେ ହେଉଛି। ଯେହେତୁ ଟିକେ ଦେହ ଭଲ ନାହିଁ ସେଥିପାଇଁ ଜମା ମାନେ ମସଲା ଯେଉଁଟା ଟିକେ ଜିନିଷ କିଛି ବି ଭଲ ଲାଗୁନି ଖାଇବା ପାଇଁ, ଆଉ ନର୍ମାଲ୍ ଖାଲି ଭଜା ଫଜା ମାନେ ଭଜା ଫଜା ବି ସେଇଟା ବେଡ଼ିକି ଟିକେ ଜଷ୍ଟ, ଆଉ ଚଟଣି ଫଟଣି ମାନେ ଆମ୍ବ ତ ହେଇଯାଏ, ଆଉ ପଖାଳ ଖାଇବା ପାଇଁ ହିଁ ଚାହୁଁଛି ଖରାରେ। ଆଉ କ'ଣ ହେଲା ରେ, ଫାଇନାଲି ଆମର ଶାଗ ରେଡ଼ି ହେଇଗଲା ମୋର, ଦେଖନ୍ତୁ। ଫ୍ରେଣ୍ଡସ୍ ମୋର ରୋଷେଇବାସ ସବୁ ସରିଗଲା, ଆଉ ଏଇଟା କଲରାଟା ଖାଲି ବାକି ଥିଲା, ତ କଲରା ବି ମୋର ରେଡ଼ି ହେଇଗଲା କଲରା ଭଜା। ତ ସବୁ ସଫାସଫି କରିଦେଲି ରୋଷେଇ ଘର ସବୁଆଡ଼େ, ଆଉ ବାସନ ଧୋଇଦେଲି। ଏବେ ସୁତି ମାମାଙ୍କୁ ବୋଉ ବଧେଇ ଦେଉଛନ୍ତି ବୋଧେ, ସେ ଗାଧୋଇ ସାରିଲେ ତାକୁ ପୁଣି ଭାତ ଫାତ ଖୁଆଇବି। ଆମର ଇଆଡ଼େ ଲାଇଟ୍ କାମ ଚାଲିଛି, ଯେହେତୁ ଉପର ଆଡ଼େ ତାର ଫାର ନିଆ ହେଇଛି, ଡର ଲାଗୁଛି ଏଠି ମାନେ।